ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିରେ ଦେଖାଦେଇଛି ଅସନ୍ତୋଷ। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ନୂଆପଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ପ୍ରମୋଦ କୁମାର ଛତର ନିର୍ବାଚନରେ ଦଳକୁ ସହଯୋଗ ନ କରି ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି। ବରଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ଘୋଷଣା କରିଛନ୍ତି। ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଦଳରେ ପୁରୁଖା ନେତାଙ୍କୁ ଅଣଦେଖା କରାଯିବା ସହ ଅନ୍ୟ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବରିଷ୍ଠ ନେତା, ପୁରୁଣା ନେତା, ପୁରୁଣା କର୍ମୀ ସମସ୍ତଙ୍କ ସ୍ୱାଭିମାନ, ଇଜ୍ଜତ ଓ ତାଙ୍କର ମହତ୍ଵକୁ ବଜାୟ ରଖିବା ପାଇଁ ମୁଁ ସ୍ୱାଭିମାନର ଲଢ଼େଇ କରିବା ପାଇଁ ଇଏ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ମୁଁ ଦୀର୍ଘ 7-8 ବର୍ଷ ଯେଉଁ ବିଜେପି ନିର୍ବାଚନରେ କାମ କରିଛି, ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ବିଜେପି ସହିତ ଆଣିକି ତାଙ୍କୁ ରଖିଥିଲେ, ସେହି ଲୋକମାନେ ମୋ ସହିତ ରହିବେ ଆଉ ତାଙ୍କୁ ମୋ ସହିତ ସମର୍ଥନ କରିବେ।